ସସ୍ମିତା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ସୂତ୍ରକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବଳକା ଭାତର କିପରି ଏକ ଡିଲିସିୟସ୍ ରେସିପି ହୋଇପାରିବ ତାହା କରି ଦେଖାଇବି, ଯାହାର ନାଁ ହେଉଛି ଟମାଟୋ ଭାତ। ସେଥିପାଇଁ ଆମକୁ ଦରକାର ଭାତ, କଟା ଟମାଟୋ, କଟା ପିଆଜ, କଞ୍ଚାଲଙ୍କା, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ।
ମତ ଛୁଆମାନେ କିଭଳି ଟମାଟୋ ଭାତକୁ ଖୁସି ମନରେ ଖାଇ ନେଉଛନ୍ତି। ଆପଣମାନେ ମଧ୍ୟ ଘରେ ଏଭଳି ଟମାଟୋ ଭାତ ପ୍ରସ୍ତୁତ କରି ଦେଖନ୍ତୁ ଆଉ କିଭଳି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ମୋର ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚୁଥିବ। ରହୁଛି, ବାଏ ବାଏ, ଥ୍ୟାଙ୍କ ୟୁ।